ସୋରଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାର ମହିଳା ଓ ଶିଶୁମାନଙ୍କର ସୁରକ୍ଷା ତରଫରୁ ମହିଳା ଓ ଶିଶୁମାନଙ୍କର ଉପଯୁକ୍ତ ପୋଷଣର ନିରୂପଣ ଓ ପ୍ରସାଧନ ପାଇଁ ଚଳିତ ମାସ ସାରା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପ୍ରବର୍ତ୍ତାଇ ପୁଷ୍ଟିକର ଖାଦ୍ୟପେୟ ସେବନ ପାଇଁ କିଶୋରୀ ବାଳିକା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମହିଳା ଓ ଶିଶୁ ପ୍ରାଧିକରଣ ପକ୍ଷରୁ ପୋଷଣ ମାସ ଭାବେ ପାଳିତ ହୋଇଥିଲା ବେଳେ ଆଜି ଶେଷ ଦିନରେ ସଚେତନ ପାଇଁ ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ଏକ ମେଳାର ଆୟୋଜନ କରାଯାଇଥିଲା। ଏହି ଅବସରରେ ପୋଷଣର ଆବଶ୍ୟକତା ଓ ଏହାର ଉପକାରିତା ବିଷୟରେ ଉପସ୍ଥିତ ଥିବା ମା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରକଳ୍ପ ଅଧିକାରିଣୀ ସରୋଜିନୀ ବେହେରା ନିଜ ବକ୍ତବ୍ୟରେ କହିଛନ୍ତି। ସୁପରଭାଇଜର ବାସନ୍ତୀ ଦାସ, ମଞ୍ଜୁ କୁମାରୀ ସେଠୀ, ଆମେନିକା ଟପୋ, ପ୍ରଭାସିନୀ ସାହୁ, ସୁକାନ୍ତି ଜାନି, ମହାଲକ୍ଷ୍ମୀ ମିଶ୍ରଙ୍କ ସହ କିଛି ଅଙ୍ଗନବାଡ଼ି କର୍ମୀ ଓ ସହରାଞ୍ଚଳରେ କାର୍ଯ୍ୟରତ ଥିବା ଆଶା ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ରହି ପୋଷଣ ଖାଦ୍ୟସାର ବିଷୟରେ ବୁଝିଥିଲେ। ଏହାଦ୍ୱାରା ମହିଳାମାନଙ୍କ ମନରେ ରହିଥିବା ଖାଦ୍ୟର ଅଭାବଜନିତ ସମସ୍ୟା ଯୋଗୁଁ ଝିଅମାନଙ୍କର ଅଭିବୃଦ୍ଧି ପ୍ରତି ଅବହେଳା ଓ ନିରୋଧ ସହିତ ସଚେତନତା କରିବା ଏହି ପୋଷଣ ମାସର ମୁଖ୍ୟ ଉଦ୍ଦେଶ୍ୟ ଥିଲା।